ଦେଖନ୍ତୁ ସାଙ୍ଗମାନେ, ଏଇଟା ଏଇ 2 ଦିନ ଲଘୁଚାପ ବର୍ଷାର ପରିଣାମ, ଯାହାକି ବନ୍ୟା ସ୍ରୋତରେ ମାନେ ନଦୀଟା ପୁରା ଭାସି ଯାଉଛି। ଏବଂ ଏଇ ଯେଉଁ ନଦୀରେ ମାନେ ସବୁବେଳେ ଆମର ଏଇ ମାଲକାନଗିରି ଟାଉନର ପିଲାମାନେ ବା ଲୋକମାନେ MB2 ନମ୍ବର ଯାହା ଅଛି ଏବଂ ଏଇ ଯେଉଁ ଏପଟେ ଯେଉଁ ବଙ୍ଗାଳୀ ଭିଲେଜ୍ ଅଛି, ସେ ବଙ୍ଗାଳୀ ଭିଲେଜ୍ର ଲୋକମାନେ ବା ପୟା ଭିଲେଜ୍ର ଲୋକମାନେ ସବୁବେଳେ ଏଠିକି ଆସନ୍ତି, ମାଛ ଧରନ୍ତି ଏବଂ ଗାଧୋଇବା ପାଇଁ ବି ଆସନ୍ତି। ଏହାକୁ ହିଁ ସମସ୍ତେ ନିର୍ଭର କରନ୍ତି। ଖରା ବର୍ଷା ଏଥିର ପାଣି କେବେ ମଧ୍ୟ କମେ ନାହିଁ, ଯାହାକି ଏବେ ବର୍ଷା ପାଇଁ ଏହା ଅଳିଆ ଦେଖାଯାଉଛି, କିନ୍ତୁ ଏହା ପୁରା ଗ୍ରୀଷ୍ମ ବର୍ଷା ଶରତ ହେମନ୍ତ ଶୀତ ବସନ୍ତ ସେଇଭଳି ହିଁ ମାନେ ସବୁବେଳେ ବର୍ଷାଟା ବର୍ଷାଟା ରହିଥାଏ ସବୁବେଳେ। ଆଉ ଏଇ ଯେଉଁ ଘରଟି ଦେଖାଯାଉଛି, ଏଥିରେ ଯେଉଁ କି ଆମର ବନ୍ଦିଲ ଜଡ଼ି ବୋଲି କହନ୍ତି, ଯେଉଁ ଗାଈ ଗୋରୁ ମାନେ ଟାଉନରେ ଖାଲିଟାରେ ଛାଡ଼ି ଦେଇଥାନ୍ତି, ସେଇଗୁଡ଼ାକୁ ସରକାର ଆଣିକି ଏଠି ରଖିଥାନ୍ତି। ଏଇଟା ହେଉଛି ସେଇ ଘରଟା, ଆପଣମାନେ ଦେଖନ୍ତୁ। ଆଉ ଏଇ ଯେଉଁ ନଦୀଟା ଯାହା ଉପରେ ଏଇ ଉପରେ ଆମେ ଠିଆ ହେଇକି ମାନେ କ'ଣ ନଦୀକୁ ଆମେ ଜମ୍ପ କରୁଥିଲୁ, ଆଉ ସେପଟେ ବାହାରକୁ ଯାଇକି ପୁଣି ଉଠିକି ଆସିକି ଆଉ ଥରେ ଡେଉଁଥିଲୁ ଏଇଠୁ, ଯେତେବେଳେ ବହୁତ ପାଣି ଯାଉଥିଲା ଆଗ କାଳରେ, କିନ୍ତୁ ବର୍ତ୍ତମାନ ଏବେ ବହୁତ କମ୍ ଦେଖାଯାଉଛି। ଦେଖନ୍ତୁ, ଏଇଟା ହେଉଛି 2 ଦିନର ଲଘୁଚାପ ବର୍ଷାଟା ଯେମିତି ବନ୍ୟାର ରୂପ ନେଇଛି।